ରାଜ୍ୟରେ ପୁଣି 69 ଜୀବନ ନେଲା କରୋନା। କଟକରୁ ସର୍ବାଧିକ 38 ମୃତ୍ୟୁ, 24 ଘଣ୍ଟାରେ 816 ନୂଆ ପଜିଟିଭ। ଖୋର୍ଦ୍ଧାରୁ ସର୍ବାଧିକ 291 ଚିହ୍ନଟ। ସେପଟେ ସ୍ୱାସ୍ଥ୍ୟ ନିର୍ଦ୍ଦେଶକଙ୍କ ସୂଚନା, ରାଜ୍ୟରେ ପାର୍ବଣ ପାଇଁ ଆସିବ ନୂଆ ଗାଇଡ୍ଲାଇନ୍। ମୁଖ୍ୟମନ୍ତ୍ରୀଙ୍କ କଟକ ଗସ୍ତକୁ ବିଜେପିର ବିରୋଧ। କଳା ପତାକା ଦେଖାଇ ବିରୋଧ କଲେ ବିଜେପି କର୍ମୀ। ସଂଖ୍ୟାଲଘୁ ମୋର୍ଚ୍ଚା ସଭାପତିଙ୍କ ସମେତ 7 କର୍ମୀଙ୍କୁ ଉଠାଇ ନେଲା ପୋଲିସ। ଖୋର୍ଦ୍ଧା ବେଗୁନିଆରେ ତାଲିବାନୀ ଶାସନ। ମାନବବାଦ ନାଁରେ ବର୍ବରତାର ଭିଡିଓ ଭାଇରାଲ। ସଂଗଠନରେ ସାମିଲ ନ ହେବାରୁ ନିର୍ଧୁମ ମାଡ଼। ପୁଲିସ କହିଲା ଅଭିଯୋଗ ଆସିଲେ କାର୍ଯ୍ୟାନୁଷ୍ଠାନ। ମହଙ୍ଗା ଡବଲ ମର୍ଡର ଘଟଣାରେ ନୂଆ ଟ୍ୱିଷ୍ଟ। ପ୍ରତାପ ଜେନାଙ୍କ ନାଁ ପୋଲିସ ଚାର୍ଜସିଟ୍ରୁ କାଟିବାକୁ ନେଇ ଅସନ୍ତୋଷ ପ୍ରକାଶ କଲେ କୋର୍ଟ। ସାନି ତଦନ୍ତ ନିର୍ଦ୍ଦେଶ ପରେ ରାଜ୍ୟ ସରକାରଙ୍କୁ ଟାର୍ଗେଟ୍ କଲା ବିଜେପି। କୁଳମଣି ବରାଳଙ୍କ ପୁଅ କହିଲେ ମନ୍ତ୍ରୀଙ୍କ ବିରୋଧରେ ରହିଛି ଯଥେଷ୍ଟ ପ୍ରମାଣ। ପରୀ ମାମଲାରେ ବାବୁଲିକୁ ସୁରକ୍ଷା ଦେବା ପରେ ଏବେ 80 କୋଟିର ସ୍କାମରେ ଗୟାଧର ପରିଡ଼ାଙ୍କ ମୁଣ୍ଡ ଉପରେ ମନ୍ତ୍ରୀ ଅରୁଣ ସାହୁଙ୍କ ହାତ। ଜାଲ ଦସ୍ତଖତର ପ୍ରମାଣ ପରେ ବି ଗୟାଧରଙ୍କ ବିରୋଧରେ ଆକ୍ସନ ଶୂନ। ଜିଲ୍ଲା ପ୍ରଶାସନର ଭୂମିକା ନେଇ ଉଠିଲା ପ୍ରଶ୍ନ। ଆତ୍ମଘାତୀ ବିସ୍ଫୋରଣରେ କମ୍ପିଲା କାବୁଲ। ଏୟାରପୋର୍ଟ ନିକଟରେ ଆତଙ୍କୀ ଆଟାକରେ 70ରୁ ଅଧିକ ମୃତ, 70 ଆହତ। ସେପଟେ ବାଇଡେନ୍ଙ୍କ ବୟାନ ସ୍ୱୀକାର କରିବ ଆମେରିକା। ଏବଂ ଆସନ୍ତାକାଲି ଢେଙ୍କାନାଳରେ କମନ୍ ୟୁଜର ଫ୍ୟାସିଲିଟିର ତୈଳ ଡିପୋର ଭୂମିପୂଜା। ଯୋଗଦେବେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଓ ହରଦୀପ ସିଂ ପୁରୀ। 395 କୋଟି ଟଙ୍କାର ପୁଞ୍ଜିନିବେଶ। ଷ୍ଟୋରେଜ୍ କ୍ଷମତା ରହିବ 42,000 କିଲୋଲିଟର।